ମୂଳରୁ ମାରିଲେ ଜୀବ ସରି ଏହି ନୀତିରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ଅଭିଯାନ ଆରମ୍ଭ କରିଛି କନ୍ଧମାଳ ପ୍ରଶାସନ। ଗଞ୍ଜେଇ ଚାଷକୁ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଗଛ କାଟିଲେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି କହିଲେ ଜିଲ୍ଲାରେ ବଢ଼ୁଛି ଗଞ୍ଜେଇ ମାଫିଆଙ୍କର ଦୌରାତ୍ମ୍ୟ। ମାଓବାଦୀଙ୍କ ସହିତ ଗଞ୍ଜେଇ ମାଫିଆଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପ୍ରଶାସନ। କନ୍ଧମାଳରେ ଗଞ୍ଜେଇ ଗଛ କଟା ଅଭିଯାନ, ଗଞ୍ଜେଇ ଚାଷର ମୂଳୋତ୍ପାଟନ ଲକ୍ଷ୍ୟ। ଜିଲ୍ଲାରୁ ଗଞ୍ଜେଇ ଚାଷ ନିର୍ମୂଳ କରିବା ଲକ୍ଷ୍ୟରେ ଏଭଳି ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଖୋଦ ଏସ୍ପି ପ୍ରତୀକ ସିଂହ ଓ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଗଛ କଟା ଅଭିଯାନରେ ସାମିଲ ହୋଇଛନ୍ତି। ଫିରିଙ୍ଗିଆ, ଗୋଛାପଡ଼ା ଓ ସଦର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ କନ୍ଧମାଳ ପୁଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଉଦ୍ୟମରେ ଗଞ୍ଜେଇ ଚାଷ ମୂଳୋତ୍ପାଟନ ଅଭିଯାନ ଜାରି ରହିଛି। ଗଞ୍ଜେଇ ଗଛକୁ କାଟି ଜାଳି ଦେଇଛନ୍ତି, ତେବେ ଏହି ଅଭିଯାନରେ ସାମିଲ ହୋଇଥିବା କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏଥିରେ ସାମିଲ ହୋଇଥିଲେ ଜିଲ୍ଲାପାଳ ଓ ଏସ୍ପି। କନ୍ଧମାଳରେ ଏ ବର୍ଷ ଆଟଲିଷ୍ଟ 3000 ହେକ୍ଟର ଏମିତି କାଟିବା ପାଇଁ ଆମେ ସେ ପାଇଁ ଚେଷ୍ଟା ବି କରୁଛୁ। ଏପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ଅଛି ଆମକୁ ପୁରା ଇଏ କାଟିବା ପାଇଁ, ଆଉ କିଏ କିଏ ଚାଷ କରୁଛନ୍ତି ତାଙ୍କୁ ରିହାବିଲିଟେସନ କରିବା ପାଇଁ ସେ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଗଞ୍ଜେଇ ଚାଷକୁ ସରକାରୀ ମଞ୍ଜୁରୀ ଦେବା ସହ ଚାଷୀଙ୍କୁ ଲାଇସେନ୍ସ ଦେବା ପାଇଁ ଦାବି କରିଛି କୁଇ ସମାଜ। ସେପଟେ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଗଞ୍ଜେଇ ମାଫିଆମାନେ ଲାଲ ସଂଗଠନ ସହ ସମ୍ପର୍କ ରଖିଥିବା ସନ୍ଦେହ କରୁଛି କନ୍ଧମାଳ ପୁଲିସ। ତେଣୁ ଗଞ୍ଜେଇ ଗଛ ନ କାଟିବା ପାଇଁ ମାଓବାଦୀଙ୍କ ଧମକ ପରେ ଏହି ଅଭିଯାନରେ ସୁରକ୍ଷା ଦୃଷ୍ଟିରୁ ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ଏସ୍ପି ପ୍ରତୀକ ସିଂହ। କନ୍ଧମାଳ ପୁଲିସ ମେନିଆ ଜିପି ସଦର ଥାନା ଅନ୍ତର୍ଗତ ଗଞ୍ଜେଇ କଟିଂ କରୁଛି, ଆଉ ଆମର ଅନୁମାନ ଅଛି ଏଠି ପାଖାପାଖି 100 ଏକର ଉପରେ ଗଞ୍ଜେଇ ହେଇଛି, ଆଉ ଆଜି ଆମର ପ୍ଲାନ ଅଛି ଏଠି ଯେତେ ବି ଗଞ୍ଜେଇ ହେଇଛି ସବୁ ଆମେ କାଟିକି ଯିବୁ। କନ୍ଧମାଳରେ ଦିନକୁ ଦିନ ଗଞ୍ଜେଇ ଚାଷ ଓ ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଉଥିବାରୁ ପ୍ରଶାସନର ମୁଣ୍ଡ ବିନ୍ଧା ବଢ଼ିଯାଇଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ।